कंठे तो समस्त जानते ଆପଣ ଯାତ୍ରା ଆଜି ଭଲ ଲାଗୁଛି କେତେ ଖୁସି ଅଛନ୍ତି? ଯାତ୍ରା ତ ସମସ୍ତ ଆମେ ନିଜ ଦହି କିଏ ଖଟା କହିଲାଣି ସେଇଟା ସତ କଥା। ତାପରେ ଯାତ୍ରା ଆମ ସବୁ ନାଟକ ସତ କହିବାକୁ ଗଲେ ସବୁ ନାଟକ ଆମର ଭଲ ଆଉ ଡ୍ୟାନ୍ସ ବି ଭଲ ଯୋଉଠି ମାନେ କ୍ୟାମ୍ପ ସକାଳୁ ରିମର ନାଟକ ବହୁତ ବଢ଼ିଆ ଆଉ ବାକି ଦର୍ଶକମାନେ କହିବେ ଆଉ କେମିତି ଲାଗୁଛି। ଆପଣ ଯାତ୍ରା ନ ଆସିଲା କେଉଁଠି ଧରିକି ଯାଇଛନ୍ତି? ଯାତ୍ରାକୁ ନ ଆସିଥିଲେ ମୁଁ ତ ଯାତ୍ରା ଆସିବାର ଅଛି ମୁଁ ଆଇଲି ଆଉ ନ ଆସିଥିଲି ନାଇଁ ପିଲାବେଳେ ମାନେ ଯେତେବେଳେ ହେଇଥିଲି ମୁଁ 10-11 ବର୍ଷ ସେତେବେଳେ ଡ୍ୟାନ୍ସ ପ୍ରତି ମୋ ବହୁତ ଦୁର୍ବଳତା ଥିଲା। ଇଏ ରୋଲ୍ କ'ଣ ମୁଁ ଏସବୁ ଜାଣିନଥିଲି। ସେତେବେଳେ ମ୍ୟୁଜିକ୍ ବାଜିଲେ ମୋ ଗୋଡ଼ ଉଠେ ମନ ମୁଁ ଲୁଚିକି ଯାତ୍ରା କରିକି ପଳେଇ ଯାଇଥିଲି। ଅଛି କଳା ପରିବେଷଣ କରିବାର ଅଛି ଯାତ୍ରାଟା ଆପଣ ନିଶା ନା ପେଶା ନିଶା ସବୁ ପ୍ରକାର। ପରିବାର କେମିତି ଚଳୁଛନ୍ତି? ବାପଘର ତ ପିଲାବେଳୁ ସତ କହିବାକୁ ଗଲେ ପେଶା ତ ନିଶ୍ଚିତ। ଯାତ୍ରାକୁ କାହିଁକି ଆସିଲେ? ଯାତ୍ରାକୁ କାହିଁକି ଆସିଲି ମୋର ଥିଲା କଳା ମୋର ପରିବେଷଣ କରିବାର ଥିଲା ସେଥିପାଇଁ ଯାତ୍ରାକୁ ଆସିଲି। ଆଉ ଗୋଟେ ସତ କଥା ହେଉଛି ଭାବି ଥିଲା ନିଶ୍ଚିତ। ଆଉ ବାପଘର ଏଇ ଯାତ୍ରା ଇଏ କୁହନ୍ତି ବାପଘର ବି ଠିକ୍ଠାକ୍ ଅଛନ୍ତି। ସମସ୍ତେ କୁହନ୍ତି ଆର୍ଟିଷ୍ଟ ମାନେ କୁଆଡ଼େ ଯାତ୍ରାରେ ହିଁ ମ୍ୟାରେଜ୍ କରନ୍ତି, ଆପଣ କ'ଣ? ନାଇଁ ସେମିତି କିଛି ନାହିଁ। ଯେଉଁ ବାଡ଼କୁ ଯେଉଁ କଥା ଗଢ଼ିଛି ଦୈବ ବିଧାତା। ଆଉ ଲଭ୍ ମ୍ୟାରେଜ୍ ଯାତ୍ରା ପଟେ ଲଭ୍ ମ୍ୟାରେଜ୍ ହୁଏ, ଗାଁରେ ବି ଏମିତି ପିଲା ମିଳିଯାନ୍ତି ବି ଆରେଞ୍ଜ ମ୍ୟାରେଜ୍ ହୁଏ, ଲଭ୍ ଥାଇକି ଆରେଞ୍ଜ ହୁଏ ଆଉ ଏମିତି ବି ଖାଲି ବି ଆରେଞ୍ଜ ହୁଏ ଲଭ୍ ନଥାଇକି। ଆପଣ କାହାକୁ ମ୍ୟାରେଜ୍ କରୁଛନ୍ତି? ମୁଁ ମ୍ୟାରେଜ୍ କରିଛି ଅଛନ୍ତି ମୋ ସ୍ୱାମୀ ବି ଯେଉଁ ଅଛନ୍ତି ସିଏ ମାନେ ଅଛନ୍ତି ବାକି କଳାକାର ସିଏ ଯାତ୍ରାରୁ ଲଭ୍ ମ୍ୟାରେଜ୍ ହେଇଛି। ଆଜ୍ଞା, ସେ କେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି? ସିଏ ତ ଏଇ 2-3 ବର୍ଷ ହେଲା ଆକ୍ଟିଂ କରୁଛନ୍ତି ବାକି ଆଗରୁ ଡ୍ୟାନ୍ସ କରୁଥିଲେ ଏବେ ରୋଲ୍ରେ 3 ବର୍ଷ ହେଲା ବସୁଛନ୍ତି। ଆଜି ବି ତାଙ୍କର ରୋଲ୍ ଅଛି ପୋଲିସ କ୍ୟାରେକ୍ଟର ଆଜି ଅଛି। କେମିତି ଆପଣଙ୍କର ଭାଇନାଙ୍କ ଭିତରେ ଏହି ଯାତ୍ରାକୁ ନେଇ କେତେବେଳେ କେମିତି ଖିଟଖାଟ ହୁଏ କି? ନାଇଁ ଅଭିନୟ ମାନେ ଆପଣ ପ୍ଲେ କରୁଛନ୍ତି ଗୋଟେ ହାସ୍ୟ ଅଭିନେତ୍ରୀର କିନ୍ତୁ ଆପଣଙ୍କ ଭିତରେ ଯେମିତିକି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛୁ ଯେ ମନରେ କୋହ ଥିବ କିନ୍ତୁ ହସିବାର ଗୋଟେ ଅଭିନୟ ଥାଏ ସେଇଟାକୁ ବହୁତ ନିଖୁଣ ଭାବରେ ପରିବେଷଣ କରନ୍ତି। ଯେମିତିକି ଆମେ ବହୁତ ଗୁଡ଼ିଏ କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଉଛୁ ସେଥିରେ ଆମେ ଦେଖିବାକୁ ପାଇଛୁ ଯେ କାହାର ବାପା ମରିଯାଇଥିବେ କି ମା ମରିଯାଇଥିବେ। ସେମିତି ବି ମୋ ସାଙ୍ଗରେ ଘଟିଛି କ'ଣ କି ଏମିତି ରାତିରେ ଦିନେ ଯାତ୍ରା ସରିଲା ବେଳକୁ ସକାଳେ ଯାଇକି ରୁମ୍ରେ ପହଞ୍ଚିଲି ପ୍ରବଳ ଭୋକ ମାନେ ଖାଇବାକୁ ବାଢ଼ି ସାରିଛି ଘରୁ ଫୋନ୍ ଆଇଲା ବାପା କଥା ହେଉନାହାନ୍ତି। ବାପା କିଛି ରୋଗ ସଜ୍ଜାରେ ପଡ଼ିନଥିଲେ ଖାଲି ଦେହରୁ ଝାଳ ବାହାରୁଥିଲା। ତାପରେ ଫୋନ୍ ଆସିଲା ଯେ ବାପା କଥା ହେଉନାହାନ୍ତି। ମୋତେ ମନକୁ କାନ୍ଦ ମାରିଲା କ'ଣ ହେଇଛି ବୋଲି ମୁଁ ଜାଣିନି କିନ୍ତୁ ମନକୁ କାନ୍ଦ ମାରିଲା। ସେଇଠୁ ସାଙ୍ଗେ ସାଙ୍ଗେ ଜିନିଷପତ୍ର ପ୍ୟାକିଂ କରିକି ଆମେ ଘରକୁ ପଳେଇଲୁ। ଘରେ ପହଞ୍ଚିଲା ବେଳକୁ 1ଟା ବାଜିଲାଣି। ସେତେବେଳୁ ମୋ ବାପା ଅଲରେଡ଼ି ଚାଲି ଯାଇଛନ୍ତି। ତାପରେ ରାତିରେ ଆସିକି ଯାତ୍ରା କଲି ପେଣ୍ଟି ରୁମ୍ରୁ କାନ୍ଦୁଥାଏ ଯେଉଁ ଆମର ପେଣ୍ଡାଲ ଉପରେ ମୁଁ ଲୋକଙ୍କୁ ହସୁଥାଏ ସେ ଗୋଟେ ମୋର ଗୋଟେ ସ୍ମୃତି। ସେଦିନ ମୁଁ କେବେ ଭୁଲିବିନି। ଆମ ଯାତ୍ରା ମାନେ କଳାକାରଙ୍କ ଜୀବନରେ ଏମିତି ଅନେକ କିଛି ଆସେ ଆମେ ଏଠି କାନ୍ଦିବୁ ଉପରେ ଯାଇକି ହସିବୁ ଏମିତି ମାନେ ଠିକ୍ କଥା କହିଛ। ଏଇଟା ବହୁତ ବଡ଼ ଦୁଃଖର କଥା। ଆମେ ଯେମିତିକି ବହୁତ ଗୁଡ଼ିଏ ଗଣମାଧ୍ୟମରେ ଦେଖିଛୁ ମନ ଭିତର କୋହଟାକୁ ଆସୁଥିଲେ ବି ତାକୁ ଚାପି ଦେଇକି ଲୋକଙ୍କ ଖୁସି ପାଇଁ ମୁହଁରେ ପାଉଡର ବୋଳି ସାରା ରାତି ଲୋକମାନଙ୍କୁ ଅଭିନୟର ଯାଦୁରେ ବସେଇ ରଖିଛନ୍ତି। ଆପଣ ଏ ହାସ୍ୟ ଅଭିନେତ୍ରୀ କ୍ୟାରେକ୍ଟରଟି କାହିଁକି ନେଲା? ଆହୁରି ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛି, ଏଇଟା କ'ଣ ପାଇଁ ଚୁଜ୍ କଲେ? ମୋର ବୋଧେ କପାଳରେ ଲେଖା ଥିଲା ଏମିତି। ଯେତେବେଳେ ପାର୍ବତୀରେ ମୁଁ ଥିଲି ଡ୍ୟାନ୍ସ କରୁଥିଲି ସେତେବେଳେ ଆମର ଯେଉଁ ଯାତ୍ରା ଜଗତର ଯେଉଁ ମୂଳଦୁଆ କହିଲେ ଭୁଲ ହେବନି କି ମାଇଲି ଖୁଣ୍ଟି କହିଲେ ଭୁଲ ହେବ ମୋର ସେ ଗୁରୁ ତାଙ୍କ ପ୍ରେରଣାରେ ମୁଁ ପାଠ କରିଛି। କ'ଣ କି ତାଙ୍କ ମାନେ ମୁଁ ତ ସେମିତି ବହୁତ ସ୍ମାର୍ଟ ଥିଲି ସମସ୍ତଙ୍କ ଡାଇଲଗ୍ କହି ହେଉଥାଏ। ଦିନେ ଏମିତି ତାଙ୍କର ପିଲାପିଲି ହେବାର ଥିଲା ତାଙ୍କ ଦେହ ଖରାପ ଥିଲା ପାର୍ଟି ଗୋଟେ କ୍ୟାମ୍ପ ବାହାର ଥାଏ କି ସେକେଣ୍ଡ କ୍ୟାମ୍ପ ଚାଲିଥାଏ ଏମିତି ଦିନର ରିହର୍ସାଲ୍ ହୁଏ ରାତିରେ ଯାତ୍ରା ସେଇଟା ହୁଏ। ତାପରେ ଦେଇକି ତାଙ୍କ ଦେହ ଖରାପ ଥିଲା ମୋତେ ପେଣ୍ଡାଲକୁ ଡକା ହେଲା ରିହର୍ସାଲ୍ ହେଉଛି। ମୁଁ କହିଲି ମୋର ତ ଡ୍ୟାନ୍ସ ଅଛି ଡ୍ୟାନ୍ସ ତ ପଡ଼ିନି ଏବେ କ'ଣ ମୋତେ କ'ଣ ଡାକିଲେଣି ସିନ୍ରେ। ତାପରେ ମୁଁ ଗଲି ମୋତେ କହିଲେ ମନ୍ଦାକିନୀ ଜାଗାରେ ଟିକେ ଠିଆ ହେବ। ମନ୍ଦାକିନୀ ଅପା ଜାଗାରେ ଠିଆ ହେଲି। ମନ୍ଦାକିନୀ ଯେଉଁ ଡାଇଲଗ୍ କହନ୍ତି ସେଇ ଡାଇଲଗ୍ ସବୁ କହି ଚାଲିଲି। ଆରେ ବାଃ ବଢ଼ିଆ ଡାଇଲଗ୍ କହୁଛୁ ପାଠ କରିପାରିବି? ମୁଁ କହିଲି ହଁ କରିପାରିବି। କେଉଁ ପାଠ କରିପାରିବି? ମୁଁ କହିଲି ଆମର ସେତେବେଳେ ଥିଲେ ଧୀରନ୍ନା ସିଏ ବି ମୋର ଗୁରୁ ମୋ ସମ୍ମାନୀୟ ସିଏ ଧୀର ମିଶ୍ର ବୋଲିକି ପାର୍ବତୀରେ ଆଉ ହେଉଛି ସେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ ଏଇଠି ତାଙ୍କୁ ନମସ୍କାର ହେଉଛି। ସିଏ ବି ମୋତେ କହିଲେ ପାଠ କେଉଁଟା କରିପାରିବୁ କହ ତୋତେ ଲେଖିକି ଦିଆହେବ। ମୁଁ କହିଲି ଯେଉଁଟା କହିଲି ସେ ମୋତେ ଦେଲେ ଲେଖିକି କହିଲେ ତୁ ଯେଉଁଦିନ କରିପାରିବୁ ଶିଖିଦେବୁ ସେଦିନ ପେଣ୍ଡାଲ ଠିଆ ହେବୁ। ମୁଁ କହିଲି ଆଜ୍ଞା। ତାପରେ ସେଦିନ ମୁଁ ପେଣ୍ଡାଲ ଠିଆ ହେଲି ବହୁତ ମୋତେ ପ୍ରଶଂସା ମିଳିଥିଲା। ଆମ କଳାକାରମାନେ ବହୁତ ପ୍ରଶଂସା କରିଥିଲେ। ତାପରଠୁ ମୋତେ ରୋଲ୍ ଦିଆହେଲା ସବୁ ପ୍ରକାର ରୋଲ୍। ମୁଁ ମନ୍ଦାକିନୀ ଅପାଙ୍କର ଝିଅ କରିଛି, ମନ୍ଦାକିନୀ ଅପାଙ୍କର ଭଉଣୀ କରିଛି, କମେଡ଼ି କରିଛି। ସବୁ ଭିତରେ ମୋତେ କାହିଁ କମେଡ଼ିଟା ଦିଆଗଲା ମୁଁ ବି ଜାଣିନି। କେଉଁ ମେଲ୍ କମେଡ଼ିଆନଙ୍କ ସହିତ ଆପଣଙ୍କୁ ଅଭିନୟ କରିବା ପାଇଁ ଭଲ ଲାଗେ? ପ୍ରଥମ ହେଉଛି ବୁଧିଆନା ମୋର ଗୁରୁ। 2 ନମ୍ବର ଗୋଟେ ଡାଇଲଗ୍ କୁହନ୍ତୁ। ସେତେବେଳ କଥା ତ ଡାଇଲଗ୍ ଗୋଟେ ଆପଣ ଗୋଟେ ଫେମସ୍ ଡାଇଲଗ୍ ଗୋଟେ ଥିଲା ସେଇ ଫେମସ୍ ଡାଇଲଗ୍ଟା କୁହନ୍ତୁ। ମୁଁ ତାଙ୍କ ଘର ଚାକରାଣୀ ମୋ ନାଁ ପାର
बुधियानाଙ୍କ ନାଁ ହେଉଛି ହର ସୌତୁଣ ନାଟକ ପାର୍ବତୀରେ ମୋର ସବୁ କଥା ଗୁଡ଼ା ସ୍ପିଡ଼ କ'ଣ ହେଲା ନହେଲା ଦୁନିଆ ଉଲ୍ଟି ପଇଲା ମୁଁ ଏଇଟା କିଛି ବୁଝେନି ମୋର ଯାହା କହିବା କଥା ମୁଁ ନନ୍ଷ୍ଟପ୍ କହିଦେବି ରହିଯିବି ସେଇଟା ଡାଇଲଗ୍ ଥିଲା ବୁଧିଆନା ଫୋନ୍ ରିସିଭ୍ କରିଥିବେ ବାରମ୍ବାର ତାଙ୍କ ପାଖକୁ ଫୋନ୍ ଆସୁଥିବ ସେ ଫୋନ୍ ରିସିଭ୍ କରିଥାନ୍ତି ଏଠୁ ଗୋଟେ ଫୋନ୍ କଟିଲା ବେଳକୁ ପୁଣି ଗୋଟେ ଆସୁଥାଏ ଏମିତି ତାଙ୍କର ଚାଲିଥାଏ ମୁଁ ଜାଣିନି ମୁଁ ସେଇଠୁ ପେଣ୍ଡାଲକୁ ଗଲି ସାଙ୍ଗେ ଗୋଟେ ଚା ନେଇକି ବୁଧିଆନାଙ୍କ ପାଇଁ ହର ଭାଇ ନେ ନେ ଚା ନେ ତେଣେ ଚୁଲିରେ ପାଣି ପଡ଼ୁଛି ପରିବା କାଟୁଛି ବେସର ପଡ଼ୁଛି ଆହୁରି ପୁଣି ମୋର ବହୁତ କାମ ଅଛି ମୁଁ ପଖାଳ ଖଣ୍ଡେ ଖାଇଦେଇ କ'ଣ କାମ କରିବା କଥା କରିବି ତୁ ନା ଶୀଘ୍ର ଚାଟା ପିଇଦେ ମୁଁ ଏଠୁ ଯାଏ ଏମିତି ମାନେ ଅନେକ କଥା ଡାଇଲଗ୍ ତ ବହୁତ ପୁରୁଣା ହେଲାଣି ବାକି ମନେ ନାହିଁ କିନ୍ତୁ ମଜାଦାର ଆଜିର ଯେଉଁ ବହିଟି ଅଛି ସେ ବହିରେ ଆପଣଙ୍କର ଯେଉଁ ରୋଲ୍ଟି ଅଛି ତାର କିଛି ଡାଇଲଗ୍ ଆପଣ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ ସେମିତି ଜଏଣ୍ଟ ଡାଇଲଗ୍ ମଜା ଡାଇଲଗ୍ ଅଛି ଆମର ସିନିରେ ଅଛନ୍ତି ଆମର ନରୀ ନନା ମୋତେ ପ୍ରପୋଜ୍ କରିବାକୁ ଯାଇଥିବେ ବାହା ହେବା କଥା କହିବାକୁ ମୁଁ ବାହା ହେବା କଥା କହୁଛନ୍ତି ମଧ୍ୟ ମୁଁ ତାଙ୍କୁ କହୁଛି ଆରେ ହେ ଇଏ କଥା ମୋ ପାଟିରୁ କଥା ନ ଶୁଣୁ କ'ଣ ମୋତେ ମନ୍ଦିରକୁ ଡାକିଲାଣି ଯାତ୍ରା ଫାତ ଦେଖିକି ଆଇଲା ନା କ'ଣ ପୁଣି ତାଙ୍କର କିଛି ଡାଇଲଗ୍ ଅଛି ନା ଡାଇଲଗ୍ ଆଉ ଗୋଟେ ଡାଇଲଗ୍ ନା ଇଏ ଯେଉଁ ମୁଡ୍ ଅଛି ମୋ ପାଇଁ ଇଏ ଛୁଆ ବି ଆ ଉପରେ ଜନ୍ମ କରିବା କଥା କହିବ ଧନ୍ୟବାଦ।